ସାଥି ହେଉଛି ମୋ ପୁଅ, ମୋର ସ୍ତ୍ରୀ ଛୁଆ ହ୍ୟାଣ୍ଡେନ୍ କେହି ନାହିଁ, ବୋପା ପୁଅ ଆମେ ସାଥି, ରାତି ମଦ ପିଇବୁ, ରାତି ଯେମିତି ରୋମାନ କରିବୁ, ସବୁ ଜିନିଷ ସାଥିରେ ଆମର, ମୋ ସାଥି ସିଏ ମୋ ସାଥି ସିଏ, ମୁଁ ଗଣେଶ ଶିବିକା ମୁଦ୍ରା ଏଣ୍ଟରଟେନମେଣ୍ଟରୁ ଫାର୍ଷ୍ଟ ଭେଞ୍ଚରରେ ମୁହୂର୍ତ୍ତରେ ଆଉ ଆଜି ସାଥିଆ ଫିଲ୍ମର ମୁହୂର୍ତ୍ତ ହେଉଛି, ଏଥିରେ ମୁଁ ଲିଡିଂ କ୍ୟାରେକ୍ଟର କରୁଛି, ଏଇଟା ମୋର ଫାର୍ଷ୍ଟ ଆଜ୍ ଅ ଲିଡିଂ କ୍ୟାରେକ୍ଟର, ଆଉ ଏଥିରେ ମୋ କ୍ୟାରେକ୍ଟର ଅଛି ବହୁତ ହଟ୍କି, ବହୁତ ଚୁଲବୁଲି କ୍ୟାରେକ୍ଟର ଅଛି, ଆଣ୍ଡ ଆଇ ହୋପ୍ କି ଅଡ଼ିଏନ୍ସକୁ ଭଲ ଲାଗିବ ମୋ କ୍ୟାରେକ୍ଟର, ଆଉ ମୁଁ ମୋର ବେଷ୍ଟ ଦେବି, ବହୁତ 100-100 ଏଫର୍ଟ ଦେବି, ଆଣ୍ଡ ଆଇ ହୋପ୍ କି ଆକ୍ସେପ୍ଟ କରନ୍ତୁ ଆଜ୍ ଅ ହିରୋଇନ୍, ଆଉ ମୁଁ ଏମିତି ଆଗକୁ ବଢ଼ିବି। ଏଇଟା ହେଉଛି ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଆଜିକାଲି ବେସିସ୍ ଯେଉଁ ଜେନେରାଲି ଆଜିକାଲି ନ୍ୟୁ ଜେନେରେସନ୍ର ଯେଉଁ ଲଭ୍ ଷ୍ଟୋରି ଅଛି ପୁରା ସେ ଉପରେ ବେସ୍ଡ ଅଛି, ପୁରା ସେତି ଉପରେ ବେସ୍ଡ ଅଛି ଷ୍ଟୋରି, ଆଉ ଟାଇଟେଲ୍ ବି ତ ସାଥିଆ ଅଛି, ଏଇଟା ମୁଁ କ'ଣ କହିବି, ଅଡ଼ିଏନ୍ସ ଦେଖିଲେ ସେମାନେ କହିବେ କେମିତି କ'ଣ ଲାଗିଲା। ଆଜି ମୋ ଫିଲ୍ମ ସାଥିଆର ଶୁଭ ମୁହୂର୍ତ୍ତ, ବହୁତ ଖୁସି ଲାଗୁଛି, ଆଜି ବହୁତ ଲୋକ ଅଛନ୍ତି, ମୋ ମିଡ଼ିଆ ଭାଇମାନେ ଅଛନ୍ତି, ଆଉ ଭଲ ଲାଗୁଛି ଆଜି, ମାନେ ମୋର ଆଜି ମୁହୂର୍ତ୍ତ ହେଉଛି, ଆଜି ସିନେମାଟି ମୋର ବହୁତ ଯେମିତି ବ୍ୟାକ୍ ଟୁ ବ୍ୟାକ୍ ମୁଁ ଓଡ଼ିଶାକୁ ଦେଇ ଆସିଛି, ଗୋଟେ ପରେ ଗୋଟେ ଦେଇ ଆସିଛି, ତ ଏଇଟା ବି ମୋର ଗୋଟେ ଭଲ ବେଟି, ଏବେ ଜୁନ 1 ଆସିବ, ଜୁନ୍ ମାସରେ ଆସିଛି ମୋର ଭାଇଜାନ, ଯେ ବଢ଼ିଆ ମୁଭି, ଏଇଟା ତା'ଠୁ ଭଲ କରିବାକୁ ଚେଷ୍ଟା କରୁଛି, ଭଲ ହେବ, କାରଣ ଏଇ ସିନେମାରେ 5 ଗୀତ ଅଛି, ଏକଦମ ଧମାଦାର ଗୀତ ଅଛି, ଗୋଟେ ହେଉଛି ଆଇଟମ୍, ଗୋଟେ ଷ୍ଟାର୍ଟ, ଆଉ 3 ରୋମାଣ୍ଟିକ ଗୀତ, ଆଗକୁ ଗୀତ କରୁଛନ୍ତି ଏସ୍ ଚନ୍ଦ୍ରକାନ୍ତ, ବଢ଼ିଆ ବହୁତ ବଢ଼ିଆ ଭାବରେ କମ୍ପୋଜ୍ କରିଛନ୍ତି, ଆଉ ଶବ୍ଦକୁ ସଜେଇଛନ୍ତି ବଢ଼ିଆ ଆମର ଅଜୟ ସାମଲ, ଯେ ରାଇଟର ଆମର ବଢ଼ିଆ ଲେଖିଛନ୍ତି, ବାକି ରହିଲା ଆମର ପ୍ରଡ୍ୟୁସର ସମ୍ରିତ ରାୟ, ଆଉ ଗୋଟେ ଭଲ ନୂଆ କଥା ହେଲା ଏଥିରେ ନୂଆ ନୂଆ ପିଲାଙ୍କୁ ନେଇକି, ଯେମିତି ଅଙ୍କିତ, ପାୟଲ, ପ୍ରିୟଙ୍କା, ଆଉ ବାକି ରହିଲା କୁମାର, ଯିଏକି ଇଣ୍ଡଷ୍ଟ୍ରି ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ନୂଆ ନେଗେଟିଭ ଲୁକ୍ରେ ତ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଜବରଦସ୍ତି ଲୁକ୍ରେ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆପଣମାନେ ଦେଖିବେ ଫାଇନାଲି। ମାନେ କହିବି ସାଥିରେ ମୁଭି ଯେଉଁଟା ବି ଆଜି ମୁହୂର୍ତ୍ତ ଅଛି, ତା'ର ଯେତେବେଳେ କନସେପ୍ଟ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ଆମ ମାନେ ଡାଇରେକ୍ଟର ହେଉଛନ୍ତି ଗଣେଶ ଭାଇ, ତ ଡେଫିନେଟଲି ବହୁତ ହି ଏଣ୍ଟରଟେନିଂ ଥିଲା, ବହୁତ ହି ମାନେ ଡିଫରେଣ୍ଟ ଟାଇପ୍ର କନସେପ୍ଟ ଅଛି, ରେଗୁଲାରଲି ବହୁତ ସାରା ମୁଭି ଆସୁଛି ଆଉ ତା'ର କନସେପ୍ଟ କେଉଁଠି ନା କେଉଁଠି ଚୋରି ହୋଇଥାଏ, ମାନେ ମ୍ୟାକ୍ସିମମ୍ ତ ସବୁ କେଉଁଠି ନା କପି ଥାଏ, ବଟ୍ ଏଇ ଷ୍ଟୋରି ଡିଫରେଣ୍ଟ ଅଛି, ଏଇଟା ଗୋଟେ ଆଜ୍ ୟୁଜୁଆଲ୍ ଷ୍ଟୋରି, ବହୁତ କମନ୍ ଷ୍ଟୋରି, ବଟ୍ କିନ୍ତୁ ଦେଖିଲେ ଆପଣ ତାକୁ ଡିଫରେଣ୍ଟ ଫିଲ୍ କରିବେ, କାହିଁକିନା ଏଇଟାକୁ ଯାହା ବି ଆମର ସ୍କ୍ରିନ୍ ପ୍ଲେ ହେଇଛି ସେଇଟା ମୁଁ ଆପଣଙ୍କୁ ବୁଝେଇ ପାରିବିନି, କାହିଁକିନା ଏତେ ଡିଫିକଲ୍ଟ ଅଛି, ଏତେ ତାଙ୍କର କନଫ୍ୟୁଜନ୍ ଭରା ଅଛି, ଏଇଟା ଦେଖିଲେ ଆପଣ ବୁଝିପାରିବେ। ନୂଆ ଆର୍ଟିଷ୍ଟ ସହିତ ଆମେ ପୁରୁଣା କିଛି ଅଛୁ, ପୁରୁଣା ଭିତରେ ମୁଁ ଅଛି, ମୁଁ ଖଳନାୟକ ଭୂମିକାରେ ଅଭିନୟ କରୁଛି, ମୁଁ ଆଉ ମୋ ପୁଅ ଦୁଇଟି ଚରିତ୍ର ଆମେ ଖଳନାୟକ ଭୂମିକାରେ ଅଭିନୟ କରୁଛୁ, କାହାଣୀଟି ଯେ ଅଜୟ ବାବୁ ଲେଖିଛନ୍ତି ମୋତେ ପ୍ରଥମେ ପଢ଼ିକି ଶୁଣେଇଲେ, ଶୁଣିଲି ଭଲ ଲାଗିଲା, ରାଜି ହେଲି ଅଭିନୟ କରିବା ପାଇଁ, ଆଉ ଟି ଗଣେଶ ଡାଇରେକ୍ଟର ଭଲ ଡାଇରେକ୍ଟରଟିଏ, ଲଗାତାର ସିନେମା କରିଚାଲିଛି, ପ୍ରାୟ 4-5 ସିନେମା ତ ରିଲିଜ୍ ହୋଇଗଲାଣି, ଆଉ ଗୋଟେ ରିଲିଜ୍ ହେବାକୁ ଅଛି 2 ଭାଇଜାନ, ତାପରେ ଏଇଟା, ପ୍ରଯୋଜକ ଭଲ, ସବୁ ନୂଆ ଭିତରେ ଆମେ 2-4 ମାନେ ଯୁବା ଦଳ ଆଉ ଯିବା ଦଳ,
ଯୁବା ଦଳ ନୂଆ ହିରୋ ହିରୋଇନ୍, ଆମେ ସବୁ ଯିବା ଦଳ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଳିମିଶି କାମ କରନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ। ଭଲ ସିନେମା ହଉ, ଲୋକମାନେ ଯେମିତି ଆସିବେ ଦେଖିବେ ଭଲ ଲାଗିବ। କାହାଣୀଟି ସବୁବେଳେ ଉଚ୍ଚମାନର ହେବା ଦରକାର। କାହାଣୀକୁ ନେଇ ସିନେମା ଚାଲେ, ବିଭିନ୍ନ ଚରିତ୍ରରେ ଲୋକ ଆସିବେ କାମ କରିବେ ଯିବେ, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି କାହାଣୀଟି ବଳିଷ୍ଠ ହେବାର ଦରକାର। ଯେତେବେଳେ ପ୍ରଶାନ୍ତ ହରିକା ସିନେମା କରୁଥିଲେ ସେତେବେଳେ ବଳିଷ୍ଠ କାହାଣୀକୁ ଆଧାର କରି ସିନେମା କରୁଥିଲେ, ଓଡ଼ିଶାର ମାଟି ପବନକୁ ନେଇ କାମ କରୁଥିଲେ। ଅବଶ୍ୟ ସେତେବେଳେ ଏଣ୍ଟରଟେନମେଣ୍ଟ କେବଳ ସିନେମା ଥିଲା, ଏଗୁଡ଼ାକ ସବୁ ନଥିଲା। ତେବେ ଯାଇ ହେଉ, ଆଶା ବିଶ୍ୱାସ ଚଳଚ୍ଚିତ୍ରଟି ଭଲ ହେବ। ସାଥିଆ ଫିଲ୍ମର ମ୍ୟୁଜିକ୍ କରିଛି, ଯେଉଁ ଫିଲ୍ମର ପ୍ରଡ୍ୟୁସର ପାୟଲ ଏଣ୍ଟରଟେନମେଣ୍ଟର ସ୍ମୃତି ରାୟ, ଡିରେକ୍ଟର ହେଉଛନ୍ତି ଟି ଗଣେଶ ସାର। ଟି ଗଣେଶ ସାର୍ଙ୍କ ସହିତ ମୋର ଏଇଟା ସପ୍ତମ ପିକ୍ଚର। ଆଉ ଡାଇଲଗ୍ ଲେଖିଛନ୍ତି ଆମର ଅଜୟ ସାମଲ। ଆଉ ଗୀତ ଗୁଡ଼ିକ ଛଅଟା ଗୀତ ଅଛି, ଯେଉଁଠିକି ଗୋଟିଏ ତାଧିରେ ଆଇଟମ୍ ଗୀତ ଅଛି। ଆଉ ଟାଇଟଲ୍ରୁ ଆପଣ ଜାଣିପାରୁଥିବେ ଯେ ଏଇଟା ଏକ ରୋମାଣ୍ଟିକ୍ ଫିଲ୍ମ। ତ ଗୀତ ଗୁଡ଼ିକ ବହୁତ ସୁନ୍ଦର ହୋଇଛି ସବୁ ଗୀତ ଗୁଡ଼ିକ। ଆଉ ଆଗଧାଡ଼ିର ସିଙ୍ଗର ମଧ୍ୟ ଗୀତ ଗୁଡ଼ିକ ଗାଇଛନ୍ତି, ଆଉ ଆଗଧାଡ଼ିର ରାଇଟର୍ମାନେ ମଧ୍ୟ ତାକୁ ଗୀତ ଗୁଡ଼ିକ ଲେଖିଛନ୍ତି। ମୁଁ ଆଶା କରୁଛି ମୋର ଅଲଗା ଫିଲ୍ମ କୃଷ୍ଣ ଗୋବିନ୍ଦା, ରକ୍ଷ୍ଟାର, ଦି ଏଣ୍ଡ, ହତ୍ୟା, ଆସିଲୁ ଯେବେ ଜାନା ଫେରି, ପଟି ପତଙ୍ଗ ଭଳି ଯେଉଁ ଫିଲ୍ମ ଗୁଡ଼ିକ ମୋର ସବୁ ହେଇଛି, ତାର ସେଇଭଳି ପସନ୍ଦ କରିବେ ଦର୍ଶକ ବନ୍ଧୁମାନେ ମୋର ଓଡ଼ିଶାବାସୀମାନେ। ସିନେମାରେ ଦେଖିଥିବେ, ଏବେ ଏଇଟା ମୋର ସେଭେନ୍ଥ ଫିଲ୍ମ ଅଛି ସାଥିଆ, ଯିଏକି ଲିଡ଼୍ରେ କରୁଛନ୍ତି ଅଙ୍କିତ। ସେ ଅଲରେଡ଼ି ବହୁତ ବଡ଼ ଟିଭି ନେମ୍, ଆଉ ତାପରେ ଏଇ ସିନେମାରେ ମୁଁ ଆକ୍ଟିଙ୍ଗ କରିବା ସୁଯୋଗ ପାଉଛି, ବହୁତ ଭଲ ଲାଗୁଛି। ଗୋଟେ କମେଡ଼ି ଡ୍ରାମା କ୍ୟାରେକ୍ଟର କରୁଛି ପ୍ରଜ୍ଞା ଭାଇ ଅଗେନ୍ଷ୍ଟରେ। ମୁଁ ଥ୍ୟାଙ୍କସ୍ ଜଣାଇବା ପାଇଁ କହିବି ଦିବ୍ୟ ସିଂ ରାୟ, ଯିଏକି ରାଇଟର ଅଛନ୍ତି, ଆଉ କୁମାର ଭାଇ, ଯିଏ ମୋତେ ଏ ଫିଲ୍ମ ପାଇଁ ରେଫର କରିଛନ୍ତି, ମୋତେ କାଷ୍ଟିଂ କରିଛନ୍ତି। ଆଉ କିଛି ନୂଆ କ୍ୟାରେକ୍ଟର କରିବା ପାଇଁ ମୋତେ ସୁଯୋଗ ମିଳିଛି। ଏଇ ସିନେମାରେ କିଛି କମେଡ଼ି ରହିଛି, ରୋମାନ୍ସ ରହିଛି, ଡ୍ରାମା ରହିଛି, ଆଉ ସିଓରଲି ଆପଣ ସମସ୍ତମାନଙ୍କ ହାର୍ଟ ଟଚ୍ କରିପାରିବ ବୋଲିକି ମୁଁ ଆଶା ରଖିଛି। ଆଉ ଆପଣମାନଙ୍କ ୱେଲ୍ ୱିଶେସ୍ ଦରକାର, ଆଉ ଗୁଡ୍ ୱିଶେସ୍ ଦରକାର। ଏ ଫିଲ୍ମଟି ରିଲିଜ୍ ହେଲେ ଆପଣମାନଙ୍କ ଯେମିତି ଆଶୀର୍ବାଦ ରହିବ ଆମ ଉପରେ।